ତିନି ତୁଣ୍ଡରେ ଛେଳି କୁକୁର। ଥରେ ଜଣେ ସରଳ ଗାଉଁଲି ଲୋକ ହାଟରୁ ଏକ ଛେଳି ଛୁଆ କିଣି ଜଙ୍ଗଲ ରାସ୍ତାରେ ନିଜ ଘରକୁ ଫେରୁଥିଲା। ଛେଳି ଛୁଆଟିକୁ ଦେଖି ତିନି ଜଣ ଖଣ୍ଟ ତାକୁ ନେଇ ମାରି ଭୋଜି କରିବାକୁ ଭାବିଲେ। ଗାଉଁଲି ଲୋକଟି ଛେଳି ଛୁଆଟିକୁ ନିଜ କାନ୍ଧରେ ବସାଇ ଚାଲୁଥିଲା। ତିନି ଖଣ୍ଟ ସେହି ରାସ୍ତାରେ ଅଲଗା ଅଲଗା ଜାଗାରେ ଲୁଚି ରହିଲେ। ଗାଉଁଲି ଲୋକଟିକୁ ପ୍ରଥମ ଖଣ୍ଟଟି ତା ଲୁଚିବା ସ୍ଥାନରୁ ବାହାରି କହିଲା, ଆରେ ଭାଇ, କୁକୁର ଛୁଆଟିକୁ ନିଜ କାନ୍ଧରେ ବସାଇଛ, ଛି ଛି। ଲୋକଟି ତା କଥାରେ ଗୁରୁତ୍ୱ ନ ଦେଇ ଆଗେଇ ଚାଲିଲା। କିଛି ବାଟ ଯିବା ପରେ ଦ୍ୱିତୀୟ ଖଣ୍ଟଟି ତା ଲୁଚିବା ସ୍ଥାନରୁ ବାହାରି ଆସି କହିଲା, ଆରେ ଭାଇ, କୁକୁର ଛୁଆଟିକୁ ନିଜ କାନ୍ଧରେ ବସାଇଛ, ଲାଜ ଲାଗୁନି? ଲୋକଟି ଛେଳି ଛୁଆଟିକୁ ପରଖି ଦେଖିଲା। ନିଜକୁ ବୁଝାଇଲା, ନା ନା, ଏଇଟା ଛେଳି ଛୁଆ, କୁକୁର ନୁହେଁ ତ। ଆଉ ଟିକିଏ ଗଲା ପରେ ତୃତୀୟ ଖଣ୍ଟଟି ବାହାରି ଆସି ଜୋରରେ ହସି ହସି କହିଲା, କୁକୁର ଛୁଆଟିକୁ କାନ୍ଧରେ ବସାଇଛ, ଏମିତି ଲୋକ ମୁଁ ଦେଖିନି। ଏଥର ସରଳିଆ ଲୋକଟି ମନରେ ସନ୍ଦେହ ହେଲା। ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ଜଣ ଲୋକ କହିଲେ ଏଇଟି କୁକୁର ଛୁଆ ବୋଲି। ବୋଧହୁଏ ମୋର ଚିହ୍ନିବାରେ କିଛି ଭୁଲ ରହିଗଲା। ଏହା ଭାବି ଛେଳି ଛୁଆଟିକୁ ତଳେ ଓହ୍ଲାଇ ଦେଇ ନିଜ ଘରକୁ ଚାଲିଗଲା। ତିନି ଖଣ୍ଟ ଛେଳି ଛୁଆଟିକୁ ନେଇ ଖୁସି ହେଲେ। ବାରମ୍ବାର ସତଟିକୁ ମିଛ ଆଖ୍ୟା ଦେଲେ ମନରେ ସନ୍ଦେହ ହେବା ସ୍ୱାଭାବିକ। ତେଣୁ ସତ ମିଛକୁ ପରଖିବାକୁ ନିଜ ବୁଦ୍ଧି ବିବେକ ଲଗାଇବା ଉଚିତ। ପର କଥାରେ ଭାସିଯିବା ଉଚିତ ନୁହେଁ।